ଏମିତି କାହା ସଂସ୍ପର୍ଶରେ ଆସିଛନ୍ତି କି, ଯାହାଙ୍କ ପାଖରେ ନା ଅଧିକ ଧନ ଅଛି, ନା ବଡ଼ ପଦପଦବୀ, ନା ଅସାଧାରଣ ସୌନ୍ଦର୍ଯ୍ୟ? ତଥାପି ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମ୍ମାନ କରନ୍ତି ଆଉ ତାଙ୍କ ସହ ସମୟ ବିତାଇବାକୁ ଇଚ୍ଛା କରନ୍ତି। ଜାଣିଛନ୍ତି କି ଏହାର ରହସ୍ୟ କ'ଣ ଅଛି? ହଁ, ଏହା ଥିଲା ତାଙ୍କର ବ୍ୟକ୍ତିତ୍ୱ। ଆମ ସମସ୍ତଙ୍କର ଇଚ୍ଛା ଥାଏ ଅନ୍ୟମାନଙ୍କ ମନରେ ନିଜ ପାଇଁ ଏକ ଭଲ ସ୍ଥାନ ତିଆରି କରିବା। କିନ୍ତୁ ଆମେ ପ୍ରାୟତଃ ଭାବୁ ଯେ ଏହା କେବଳ ସୁନ୍ଦର ଚେହେରା, ବିଶେଷ ପ୍ରତିଭା କିମ୍ବା ଭାଗ୍ୟବାନ ବ୍ୟକ୍ତିଙ୍କ ପକ୍ଷରେ ହିଁ ସମ୍ଭବ। ବାସ୍ତବରେ ଏହା ସତ୍ୟ ନୁହେଁ। ଲୋକଙ୍କ ମନ ଜିତିବାରେ ଶାରୀରିକ ସୌନ୍ଦର୍ଯ୍ୟ ଅପେକ୍ଷା ଉତ୍ତମ ବ୍ୟକ୍ତିତ୍ୱର ଭୂମିକା ସବୁବେଳେ ଅଧିକା ଥାଏ। ତେବେ ଆସନ୍ତୁ ଜାଣିବା ଏମିତି ମୁଖ୍ୟ ପାଞ୍ଚଟି ଗୁଣ ବିଷୟରେ, ଯାହା ଆପଣଙ୍କ ବ୍ୟକ୍ତିତ୍ୱକୁ ଅଧିକ ଆକର୍ଷଣୀୟ କରିପାରିବ। ପ୍ରଥମେ ଆମେ କହିବା ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ହେଉଛି ଏକ ଆକର୍ଷଣୀୟ ବ୍ୟକ୍ତିତ୍ୱର ମୂଳ ଆଧାର। ଏହା ଅହଙ୍କାର ନୁହେଁ, ବରଂ ନିଜ ପ୍ରତି ବିଶ୍ୱାସ ଓ ସହଜତାର ଅନୁଭୂତି। ଆତ୍ମବିଶ୍ୱାସୀ ବ୍ୟକ୍ତି ସାଧାରଣତଃ ଅନ୍ୟମାନଙ୍କୁ ଅଧିକ ପ୍ରଭାବିତ କରିଥାନ୍ତି। ଦ୍ୱିତୀୟରେ ହେଲା ଗୁଡ୍ କମ୍ୟୁନିକେସନ୍ ବା ଭଲ ଯୋଗାଯୋଗ କୌଶଳ। ସୁନ୍ଦର ଭାବରେ କଥା କହିବା ଯେତିକି ଜରୁରୀ, ଧୈର୍ଯ୍ୟର ସହ ସେଗୁଡ଼ିକୁ ମଧ୍ୟ ଶୁଣିବା ବହୁତ ଜରୁରୀ ଥାଏ। ଭଦ୍ର ଓ ସ୍ପଷ୍ଟ ଭାବରେ କଥା କହିବା, ଧୈର୍ଯ୍ୟର ସହ ଅନ୍ୟର କଥା ଶୁଣିବା ଏବଂ ନିଜର ଭାବନାକୁ ସରଳ ଭାଷାରେ ପ୍ରକାଶ କରିବା ଅନ୍ୟମାନଙ୍କୁ ଆକର୍ଷିତ କରିବାର ଏକ ଉତ୍ତମ ଉପାୟ। ତୃତୀୟରେ ଆମେ କହିବା ପଜିଟିଭ୍ ଆଟିଚ୍ୟୁଡ୍ ବା ସକାରାତ୍ମକ ଚିନ୍ତାଧାରା। ସକାରାତ୍ମକ ଚିନ୍ତାଧାରା ଥିବା ବ୍ୟକ୍ତିଙ୍କ ସହ ରହିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ସେମାନଙ୍କ କଥା ଓ ବ୍ୟବହାର ଅନ୍ୟମାନଙ୍କ ମନରେ ଆଶା ଓ ଉତ୍ସାହ ସୃଷ୍ଟି କରେ। ଆଉ ଗୋଟିଏ ଜିନିଷ ହେଲା ବଡି ଲାଙ୍ଗୁଏଜ ବା ଅଙ୍ଗଭଙ୍ଗୀ। କଥା କହିଲା ବେଳେ I contact ରଖିବା, ହାଲୁକା ସ୍ମିତ ହାସ୍ୟ ବଜାୟ ରଖିବା ଏବଂ ଶାନ୍ତ ଭଙ୍ଗୀରେ କଥା କହିବା ଆପଣଙ୍କୁ ଅଧିକ ପ୍ରଭାବଶାଳୀ କରିଥାଏ। ଅତ୍ୟଧିକ ଜୋରରେ କଥା କହିବା କିମ୍ବା ଅନାବଶ୍ୟକ ଅଙ୍ଗଭଙ୍ଗୀ କରିବା ପରିବର୍ତ୍ତେ ସଂଯମିତ ବ୍ୟବହାର ସବୁବେଳେ ଅଧିକ ଗ୍ରହଣୀୟ ହୋଇଥାଏ। ତାପରେ ସଭା ଶେଷ ପଏଣ୍ଟଟାକୁ ମୁଁ କହିବାକୁ ଚାହୁଁଛି, ଡିସେଣ୍ଟ ଡ୍ରେସିଂ ବା ମାର୍ଜିତ ପୋଷାକ ପରିଧାନ। ଦାମୀ ପୋଷାକ ନୁହେଁ, ବରଂ ପରିଷ୍କାର ଓ ସୁପରିପାଟୀ ପୋଷାକ ଆପଣଙ୍କ ବ୍ୟକ୍ତିତ୍ୱକୁ ଉଜ୍ଜଳ କରିଥାଏ। ମନେ ରଖନ୍ତୁ, କଥାବାର୍ତ୍ତା ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ପୋଷାକ ଓ ପରିପାଟୀ ହିଁ ଆପଣଙ୍କର ପ୍ରଥମ ପରିଚୟ ଦେଇଥାଏ। ବନ୍ଧୁଗଣ, ଏହି ପାଞ୍ଚଟି ସରଳ ଅଭ୍ୟାସକୁ ଜୀବନରେ ଅନୁସରଣ କଲେ ଆପଣ ସହଜରେ ଅନ୍ୟମାନଙ୍କ ପ୍ରିୟ ହୋଇପାରିବେ। ମନେ ରଖନ୍ତୁ, ଆକର୍ଷଣ କେବଳ ଚେହେରାରେ ନୁହେଁ, ଏହା ଆପଣଙ୍କ ବ୍ୟବହାର, ଶିଷ୍ଟାଚାର, ପରିଷ୍କାର ପରିଚ୍ଛନ୍ନତା ଓ ଅନ୍ୟମାନଙ୍କ ପ୍ରତି ସମ୍ମାନ ବୋଧରେ ଲୁଚି ରହିଥାଏ। ଏହି ପାଞ୍ଚଟି ମୁଖ୍ୟ ଏଲିମେଣ୍ଟ ଉପରେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଆପଣଙ୍କ ବ୍ୟକ୍ତିତ୍ୱର ବିକାଶ ହୋଇପାରିବ ଓ ସମସ୍ତଙ୍କ ଦ୍ୱାରା ବେଶ ଆଦୃତ ହୋଇପାରିବେ। ଭାବୁଛି ଏଇ ପାଞ୍ଚଟି ପଏଣ୍ଟ ଆପଣଙ୍କ ମନକୁ ପାଇଥିବ। ଆପଣଙ୍କ ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।